ମୁଁ ଆଜି କ୍ଷୀର ସାଗର ବନେଇବି, ସେଥିପାଇଁ ମୁଁ ଅଧ ଲିଟର କ୍ଷୀର ରଖିଛି। ଏବେ ମୁଁ ଚୁଲିରେ ଅଧ ଲିଟର କ୍ଷୀରକୁ ବସେଇ ଦେଇଛି ଛେନା ଛିଣ୍ଡେଇବା ପାଇଁ। ଦେଖନ୍ତୁ ଏବେ ମୋର କ୍ଷୀର ଫୁଟି ଯାଇଛି। ମୁଁ ତା ଦେହରେ ଭିନେଗାର ପକାଇ ଦେଉଛି ଛେନା ଛିଣ୍ଡେଇବା ପାଇଁ। ଦେଖନ୍ତୁ ଏବେ ମୋର ଛେନା ଛିଣ୍ଡି ଯାଇଛି। ମୁଁ ଏବେ ଚୁଲିକି ବନ୍ଦ କରିଦେଉଛି। ଦେଖନ୍ତୁ ଏବେ ଛେନାକୁ ଭଲ ଭାବରେ ଛାଣି ଦେଇଛି, ଧୋଇକି ରଖିଛି। ଏବେ ମୁଁ ଛେନାକୁ ଭଲ ଭାବରେ ଚୁପୁଡ଼ିକି ରଖିଛି। ଦେଖନ୍ତୁ ଏବେ 15 ମିନିଟ୍ ମୁଁ ଭଲ ଭାବରେ ଛେନାକୁ ଚକଟି ଦେଇଛି। ଏବେ ମୁଁ କଡ଼େଇରେ ଅଧ ଲିଟର କ୍ଷୀର ପକାଇ ଦେଇଛି। ଏବେ ସେ କ୍ଷୀର ଗୁଡ଼ାକ ମାରିବି। ଦେଖନ୍ତୁ ଏବେ ମୁଁ ଅଧ ଲିଟର କ୍ଷୀର କଡ଼େଇରେ ପକାଇ ଦେଇଛି। ଏବେ ସେ କ୍ଷୀର ଗୁଡ଼ାକ ମୁଁ ମାରିବି। ଦେଖନ୍ତୁ ଏବେ ମୋର କ୍ଷୀର ସିଝି ଯାଇଛି। ମୁଁ ତା ଦେହରେ 2 ଚାମଚ ଚିନି ପକାଇ ଦେଉଛି। ଗୁଜୁରାତି ଗୁଣ୍ଡ ରଖିଥିଲି, ପକାଇଦେଲି। ଏବେ ରଖିଥିବା ଛେନାକୁ ମୁଁ ତା ଦେହରେ ପକାଇ ଦେଉଛି। ଦେଖନ୍ତୁ ଏବେ ମୋର କ୍ଷୀର ସାଗର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଏବେ ମୋର କ୍ଷୀର ସାଗର ପ୍ରସ୍ତୁତ ହେଇଯାଇଛି।